ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏକ କ୍ଷୁଦ୍ର ଗଳ୍ପଟିଏ କହୁଛି। ଗଳ୍ପଟିର ନାମ ହେଲା ସମୟ ବଡ଼ ବଳବାନ। ତେଣୁ ଗପଟି କ'ଣ ନା, ଥରେ ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜାଙ୍କର ଅନେକ ମନ୍ତ୍ରୀ ସବୁ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣ ପଣ୍ଡିତ ଥିଲେ। ସେ ଅତ୍ୟନ୍ତ ଜ୍ଞାନୀ। ତାଙ୍କ ଜ୍ଞାନ ଏତେ ବେଶୀ ଥିଲା ଯେ ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ଈର୍ଷା କରିବାକୁ ଲାଗିଲେ ଏବଂ ସମସ୍ତ ମନ୍ତ୍ରୀମାନେ ମିଶି ସେଇ ବ୍ରାହ୍ମଣ ପଣ୍ଡିତଙ୍କୁ କିପରି ମନ୍ତ୍ରୀ ପରିଷଦରୁ କିପରି ବିଦାୟ କରାଯିବ, ଏଥିପାଇଁ ଗୋଟେ ଚକ୍ରାନ୍ତ କଲେ। ତେଣୁ ରାଜାଙ୍କୁ ମିଛ ସତ ବିଭିନ୍ନ କଥା କହି ସେଇ ବ୍ରାହ୍ମଣ ପଣ୍ଡିତଙ୍କ ବିରୁଦ୍ଧରେ ରାଜାଙ୍କୁ ନାନା ପ୍ରକାର କଥା କହିଲା ପରେ ସେ ରାଜା ବି ଏକ ପ୍ରକାର ତୋଷାମତକାରୀ ରକମର କଥାରେ ଚାଲି ସେ କହିଲେ, ନାଇଁ ନାଇଁ, ବ୍ରାହ୍ମଣ ପଣ୍ଡିତଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଶେଷରେ ନିଷ୍ପତ୍ତି ରାଜା ନେଲେ ଯେ ବ୍ରାହ୍ମଣଙ୍କୁ ଫାଶୀ ଦିଆଯିବ। ଫାଶୀ ଦିନ ଠିକ୍ ହେଲା। ବ୍ରାହ୍ମଣ ପଣ୍ଡିତଙ୍କୁ ସେ ଯେ କିଛି ସେପରି ଅନ୍ୟାୟ କାର୍ଯ୍ୟ କରିନଥିଲେ, କିନ୍ତୁ ସେ ମୂର୍ଖ ରାଜା ତୋଷାମତକାରୀଙ୍କ କଥାରେ ପଡ଼ିକିରି ତାଙ୍କୁ ଫାଶୀ ଦେବାକୁ ନିଆଗଲା। ଯେତେବେଳେ ଫାଶୀ ଦିଆଯାଉଛି, ସେ ବ୍ରାହ୍ମଣ ପଣ୍ଡିତଙ୍କୁ ପଚରାଗଲା, ଆପଣଙ୍କର ଶେଷ ଇଚ୍ଛା କ'ଣ କୁହନ୍ତୁ। ନା, ବ୍ରାହ୍ମଣ ପଣ୍ଡିତ ଟିକେ ଚାଲାକ ଥିଲେ। ସିଏ କହିଲେ, ମୁଁ ରାଜାଙ୍କୁ ଗୋଟିଏ କଥା ଶିଖେଇବାକୁ ଭୁଲି ଯାଇଛି। ନା, କ'ଣ ସେଇଟା? ନା, ରାଜା ଆକାଶରେ କିପରି ଘୋଡ଼ାରେ ଚଢ଼ିପାରିବେ, ସେ କଥାଟା ମୁଁ ରାଜାଙ୍କୁ ଶିଖେଇ ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ, ଆକାଶରେ କିପରି ଘୋଡ଼ା ଉଡ଼ିବ? ମୁଁ ଘୋଡ଼ା ଉପରେ କିପରି ଆକାଶରେ ଉଡ଼ିବି? ନା, ଏଥିପାଇଁ କେତେ ଦିନ ସମୟ ଲାଗିବ? ବ୍ରାହ୍ମଣ ପଣ୍ଡିତ କହିଲେ, ଗୋଟିଏ ବର୍ଷ ମଧ୍ୟରେ ମୁଁ ଆପଣଙ୍କୁ ଶିଖେଇଦେବି ଏ କଥାଟି। ରାଜା ବ୍ରାହ୍ମଣ ପଣ୍ଡିତଙ୍କ କଥାରେ ରାଜି ହେଇଗଲେ। ଠିକ୍ ଅଛି, ମୋତେ ଗୋଟିଏ ବର୍ଷ ଭିତରେ ଆକାଶରେ କେମିତି ଘୋଡ଼ା ଚଢ଼ିବି, ମୋତେ ଶିଖେଇ ଦିଅନ୍ତୁ। ଏ କଥା ବ୍ରାହ୍ମଣ ପଣ୍ଡିତ ଘରକୁ ଫେରିଲେ। ତାଙ୍କ ସ୍ତ୍ରୀ କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହଁ, ତମେ କିଛି ଦିନ ପାଇଁ ରାଜାଙ୍କ ପାଖରୁ ଅନୁମତି ଆଣିଲ, ବଞ୍ଚିଯିବ, କିନ୍ତୁ ତମେ ତ ରାଜାଙ୍କୁ ଏଇ ଅଜବ କଥା କେବେ ଶିଖେଇ ପାରିବ ନାହିଁ। ଏଇଠି ବ୍ରାହ୍ମଣ ପଣ୍ଡିତ ଜଣେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଗୋଟିଏ ବର୍ଷ ସମୟ ମୋ ପାଖରେ ଅଛି। କେତେବେଳେ କ'ଣ ହେବ, ଘଟିବ, କେହି କହିପାରିବେ ନାହିଁ। ଆଉ ବର୍ଷେ ପରେ ରାଜା ନଥାଇପାରନ୍ତି, ମୁଁ ବି ଦରକାର ପଡ଼ିଲେ ନଥାଇପାରେ। ତେଣୁ ଏତେ ଅଧୈର୍ଯ୍ୟ କାହିଁକି ହେଉଛ? ଦେଖାଯାଉ କ'ଣ ଘଟୁଛି। ବାସ୍ତବରେ ଗୋଟିଏ ବର୍ଷ ପରେ ଦେଖାଗଲା ସେ ରାଜାଙ୍କ ମୃତ୍ୟୁ ହୋଇଯାଇଛି। କହିବାର ଅର୍ଥ ହେଉଛି, ଅନେକ ସମୟରେ ସମୟ ବା ଟାଇମ୍ ଫ୍ୟାକ୍ଟର ଗୋଟେ ବହୁତ ମୂଲ୍ୟବାନ କାର୍ଯ୍ୟ କରିଥାଏ। ତେଣୁ ଆମକୁ ଉପସ୍ଥିତ ବୁଦ୍ଧି ନେଇ ସମୟ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସମୟ ବଡ଼ ବଳବାନ ଗପଟି କିପରି ଲାଗିଲା, ମୋତେ ଜଣାଇବେ। ରହିଲି, ନମସ୍କାର।